बढ़िया ना नहीं अगर जो रही कंटेंट এটা একটা পার্টিকুলার রিজন বুঝলেন সো স্টুডেন্টস in one sense and perhaps the best one ସବୁ ଗୋଟେ ଯଦି ରିଜିଓନାଲିଜିମ କଥା ଆମେ କହିବା the best one କଣ regionalism is a way of life it is a self conscious ପ୍ରକୃତରେ regionalism is a way of life ଆମ ଅଞ୍ଚଳର ପ୍ରଭାବ କିଛି ଆମ ଉପରେ ଅଛି सोशल हो इकोनॉमिकल हो पॉलिटिकल हो सब प्रकार इंस्पिरेशन हम ପାଇଁ ପଡିଛି ଇମ୍ପାକ୍ଟ ପଡିଛି ଏଇଟା ହଉଛି ଆମର ଗୋଟେ वे ऑफ लाइफ ଆମ ଜୀବନ ଗୋଟେ ପ୍ରକୃତରେ ବାସ୍ତବତା କିମ୍ବା ଆମ ପରିପ୍ରେକ୍ଷିତ ଆଉ କଣ ଆସୁଛି ଇଟ ଇଜ ସେଲ୍ଫ କନସିୟସନେସ ଏଇଟା ଗୋଟେ ବିଶେଷ କରି ନିଜକୁ ନିଜ ସ୍ୱ ସଚେତନ ବ୍ୟବସ୍ଥା ସ୍ୱ ସଚେତନ ବ୍ୟବସ୍ଥା କଣ ଉଦାହରଣ ସ୍ୱରୂପ କହିବି ଯେତେବେଳେ ତମେ ଦେଖିବ କଟକ ଟାଉନରେ ରବିବାର ଦିନ ହଉଛି ଗଣେଶ ପୂଜା ଗଣେଶ ବସିଲେ ସବୁ ସାହିର ସବୁ ରିଜିୟନ ଇମ୍ପୋର୍ଟାନ୍ସ ଅଛି ନା ନାଇଁ ସାହି ମୁରବ ମାନେ କଣ କହିବେ ଆମ ସାହିର ପିଲାମାନେ କୋଉଠି ଗଣ୍ଡଗୋଳ କରନ୍ତିନି ତମେ ରାସ୍ତାରେ ଚୁପଚାପ ଯିବ ଯୋଉ ସାହିରେ ଆଗରୁ ରେକର୍ଡ ଅଛି ଗଣ୍ଡଗୋଳ ସେ କହିବେ ଏ ଆମ ସାହିରେ ରେକର୍ଡ ଅଛି ସୁରମାଡ କରନ୍ତି ତମେ ପିଲାମାନେ ଛାଡିବ that is nothing but the impact of regionalism. Regionalism is a inspiration. So regionalism is a self-conscious process. बेले-बेले कौन हुए हम region को base करी, हम importance को base करी, इस ना किसी consciousness के ऊपर देखिए characteristics of region. हम इधर पर स्टडी अच्छे regionalism के characteristics हेल्प ये रीडिंग कर लो जी. Regionalism is a deep love and a blind loyalty towards one's region. એટલે તમે જાણો છો ଆମେ ରିଜିଓନାଲିଜିମ ପାଠ ପଢୁଛେ ରିଜିଓନାଲିଜିମ ର ଇମ୍ପୋର୍ଟାନ୍ସ କଥା କହିଲେ କିନ୍ତୁ ରିଜିଓନାଲିଜିମ ର କିଛି ନା କିଛି ଡ୍ରବ୍ୟାକ୍ ଅଛି କଣ ସେ ଡ୍ରବ୍ୟାକ୍ ଡିପ୍ ଲଭ୍ ଆଣ୍ଡ ବ୍ଲାଇଣ୍ଡ ଲୟାଲିଟି ଟୁୱାର୍ଡସ୍ one's own region ମୁଁ ତମ ସାର ହିସାବରେ ଗଲି ତମ ଘରେ କହିବି ଆଜ୍ଞା ପ୍ରଜ୍ଞାଙ୍କୁ ଟିକେ ଚେକ୍ କରିବ ଟିକେ ଦୁଷ୍ଟାମି ତମ ବାପା ମା କହିବେ ସାର୍ ମୋ ପୁଅ ହଉଛି 22, 24, 26 କ୍ୟାରେଟ ତାଙ୍କୁ ଆପଣ କହିବେ ସେଇଟା କଣ deep love and blind loyalty ମୋ ପୁଅ ଭଳିଆ କେହି ନାହିଁ ମୋ ଝିଅ ଭଳିଆ ମୋ ଝିଅ ହଉଛି ସୀତାଙ୍କର ଦ୍ୱିତୀୟ ଅବତାର ଏ ଯୋଉ ଲୋକମାନେ ବେଳେ ବେଳେ ଟେକିକି ଦିଅନ୍ତି that is nothing but ଆମେ ଯେତେବେଳେ ଆମ ଏରିଆକୁ କହିବେ ମୋ କେନ୍ଦ୍ରାପଡା ଭଳିଆ କେହି ନାହିଁ ମୋ କେନ୍ଦ୍ରାପଡା ଭଳିଆ ରସାବଳି କୋଉଠି ନାହିଁ ମ୍ୟାକ୍ସିମମ୍ ଆଟାଚମେଣ୍ଟ କଲି that is nothing but blind loyalty କେନ୍ଦ୍ରାପଡାରେ କିଛି ବନ୍ଧୁ ଅଛନ୍ତି ଗୋଟେ କିଛି ଭଲ ଅଛନ୍ତି କିଛି ବନ୍ଧୁ ଅଛନ୍ତି ପ୍ରକୃତିରେ କିଛି ଭଲ ଅଛନ୍ତି ଆମେ କହିଲେ 100% ସେକେଣ୍ଡ regionalism is a psychic phenomenon. Psychic phenomenon in the sense कौन psychological हमें research करिनो कोन एरिया भला किंवा कोन एरिया એટલે તમે પાଠ ପଢୁଛ ଯିଏ ଯାହା ସାଙ୍ଗରେ ମିଶି ଯାଇଛି ସେ କହିବେ ମୋ ସାଙ୍ଗ ଭଳିଆ କି ସାଙ୍ଗ ନା ମୁଁ ଉଦାହରଣ ସ୍ୱରୂପ କହିବି ରେଭେନ୍ସା କଲେଜର ପିଲାମାନେ ଟିକେ ରେଭେନ୍ସା ପିଲାମାନେ कास्ट कॉलेज ର ପିଲାମାନେ କାଷ୍ଟ କଲେଜ ପିଲାଙ୍କ ସାଙ୍ଗରେ ଗୋଟିଏ କଥା ତାର କାରଣ କଣ ଆଟାଚମେଣ୍ଟ କଲେଜ ଗଲେ ବସିଲେ ସୁଖ ଦୁଃଖରେ ଭାଗିଗଲେ କ୍ଲାସ ପଢା ପଢି ହେଲା ସବୁ କଲେଜର ପିଲାମାନଙ୍କ ସେଇ କଲେଜ ପିଲାମାନଙ୍କ ସାଙ୍ଗରେ କିଛି ଆଟାଚମେଣ୍ଟ ରହିଥାଏ that is nothing but psychic ମୁଁ ତମମାନଙ୍କ ସାଙ୍ଗରେ ମିଶୁଛି it is nothing but psychic phenomenon ମୁଁ ତମକୁ ଜାଣିଛି କି ତମ ଆଧାର କାର୍ଡ ଦେଖିଛି କି ତମ ଘର ଦେଖିଛି କି ତମ ଘର ଦେଖିଛି ତମ ବାପା ମାଙ୍କୁ ଚିହ୍ନିଛି କି ମୁଁ ତମ ସହିତ ଲାଇନ୍ psychic attachment ये पिला को ଭଲ କରି ଇନ୍ସ୍ପାୟର୍ଡ କରି psychic so regionalism embodies quest for self identity and self ତମେ ଯିଏ ଯୋଉ ଏରିଆରେ ରହୁଛ ଏରିଆରେ ନିଜ ସେଲ୍ଫ ଆଇଡେଣ୍ଟିଫାଇ କର ନିଜକୁ ନିଜ ପରିଚୟ ଗୋଟେ ସୃଷ୍ଟି କର ଲୋକମାନେ ତମକୁ ଇନ୍ସ୍ପାୟର୍ଡ ହୁଅନ୍ତୁ ଇଲିଷ୍ଟ୍ରେଟ କରନ୍ତୁ ମୁଁ ଉଦାହରଣ ସ୍ୱରୂପ କହିବି ବର୍ଷା ବୋଲି ଯୋଉ ଝିଅଟି ବସିଛି ବହୁତ ଗରୁଡ଼ ଅଛି ବହୁତ କଷ୍ଟ କରୁଛି ସେ ଯେତେବେଳେ ଧରାଯାଉ ଯେପର୍ଯ୍ୟନ୍ତ ସେ କଲୋନୀରେ 90% ରଖିବ one type of inspiration ସେ କଲୋନୀରେ ଫାଷ୍ଟ ଗର୍ଲ ଯଦି 90% ରଖିବ that is nothing but the development of ମଧୁସୂଦନ ନାୟକ ପରିବାର 1920% ନାହିଁ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପ୍ରତ୍ୟେକ ରିଜିୟନର ଗୋଟେ ଗୋଟେ କମ୍ପୋନେଣ୍ଟ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ରେ ରିଜିୟନର ଡେଭଲପମେଣ୍ଟ ନା କହୁନା ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ରିଜିୟନର ଡେଭଲପମେଣ୍ଟ ହୁଏନି ମୁଁ ଆମର କହିବି ଆମର सिविल सर्वेंट होची किए ना विश्वजीत विश्वजीत रहला हम ओडिसा रे गोटे बहुत बढ़िया पोस्ट रे से कोन एग्रीकल्चरल
ସେ ଗଲା ଯୋଉ ଏରିଆକୁ ସେ ଦେଖିଲା ଯେ ପ୍ରକୃତରେ ମୁଁ ଏଜୁକେସନାଲ ଏଗ୍ରିକଲଚର ସେକ୍ଟରରେ ଅଛି ମୁଁ ଦେଖିବି ଏମିତି କୋଉ ଏରିଆ ଅଛି କୋଉ ଜାଗାରେ ଭଲ ଭଲ ପ୍ରକାର ପ୍ରଡକ୍ସନ ସେ ମନେ ମନେ ରିସର୍ଚ୍ଚ କଲା ନା ନାହିଁ ସେତେବେଳେ ସେ ଯାଉ ଦେଖିଲା ବାଲେଶ୍ୱରରେ ଫୁଡ ପ୍ରଡକ୍ସନ ତେଣୁ ତାର କୋପରେସନ ଯୋଉ ବାଲେଶ୍ୱର ଆଇଡେଣ୍ଟିଫାଇ ହେଲା ଆଜ ଦ ଫୁଡ ପ୍ରଡକ୍ଟ ମଣିଷ ଚାହିଁଲେ ଗୋଟେ କରାଯାଇପାରେ ମୁଁ ଉଦାହରଣ ସ୍ୱରୂପ କହିବି ସବୁ ପିଲା କହିବେ କେତେକ ପିଲା କହିବେ ଇକୋନୋମିକ୍ସ ମୋର ଭଲ ହଉଛି ସୋସିଓଲୋଜି ଭଲ କାରଣ କଣ ଇକୋନୋମିକ୍ସ ପାଇଁ ତାର ଆଟାଚମେଣ୍ଟ ଅଛି ସୋସିଓଲୋଜି ପାଇଁ ଆଟାଚମେଣ୍ଟ ନାହିଁ ବହୁତ ପିଲା କହିବେ ମତେ ଇଂଲିଶ ଟା ଭଲ ଲାଗୁଛି ମତେ ହିଷ୍ଟ୍ରି ଭଲ ଲାଗୁଛି ତାମାନେ ଇଂଲିଶ ପାଇଁ ତାର ଆଟାଚମେଣ୍ଟ ଅଛି ହିଷ୍ଟ୍ରି ପାଇଁ ଆଟାଚମେଣ୍ଟ ନାହିଁ ରିଜିଅନ ମଧ୍ୟ ସେଇଭଳିଆ ତମେ ଯଦି କହିବ ନାହିଁ ମୁଁ ଖାଲି କଟକରେ ପୁରୀରେ ଭୁବନେଶ୍ୱରରେ ରହିବି ଆଉ ସତେଇଶଟା ଡିଷ୍ଟ୍ରିକ୍ଟ ଖରାପ ଆଇଡେଣ୍ଟି କରିବ ତମକୁ ଯେ ତମେ ତିନିଟା ଡିଷ୍ଟ୍ରିକ୍ଟ ଭଲ ଅଛ regionality is a self-conscious process ହେଲେ ମଣିଷ ଜୀବନ କାଳ ଭିତରେ ମନେ ରଖ ସୁନିତା ୱିଲିୟମ ଆମେରିକାର ଥିଲେ ସୁନିତା ୱିଲିୟମ ଇଣ୍ଡିଆର ଲୋକ ଥିଲେ କିନ୍ତୁ ବର୍ତ୍ତମାନ ମହାକାଶ ତମକୁ ଆଡଜଷ୍ଟମେଣ୍ଟ କରିବାକୁ ପଡିବ ତମେ କୋଉ ଜାଗାରେ ଚଳିବ ବୋଲି କୋଉଟା ତମକୁ ଆଡଜଷ୍ଟମେଣ୍ଟ ହବ କୋଉଟା ତମକୁ ପ୍ରପର ହବ ଉଦାହରଣ ସ୍ୱରୂପ କହିବି ପୁଅ ପିଲା କହୁଥିଲେ ଶାଶୁ ଘରେ ଆଡଜଷ୍ଟ ହେଇ ଚଳିବାକୁ ପଡିଲା ଶାଳୀର ମାଡ ଶାଶୁର ମାଡ ସବୁ ସହି ରହିଲେ କିଛି ଝିଅ ପିଲା ଯେମିତି ଶାଶୁ ଘରେ ରହିଲେ ଗାଳି ଶ୍ୱଶୁରର ଗାଳି ସ୍ୱାମୀର ପ୍ରଶଂସା ସବୁ ସହିକିରି ରହିଲେ ତମେ କହିଲ ଆକୋମୋଡେଟ କରିବାକୁ ପଡୁନି ତମେ କହିବ ନାହିଁ ମୁଁ ମୋ ବାପ ଘରେ ଅଛି ମାନେ ସବୁବେଳେ ଏଇ ଘରେ ରହିବି ଏଇ ରୁମ ନମ୍ବର 7 ରେ ରହିବି ଏଇ ଟ୍ୟୁବୱେଲ ୟୁଜ କରିବି ଏଇ ପାଣି ପାଇପରେ ଯୋଉ ପାଣି ପିଇବି ଆଉ କୋଉଠି ଯାଇ ପାଣି ପିଇବି ଏଇଟା କେମିତି ଆମ ଲାଇଫ has to stable and it depends on self concept. Next students, regionalism promotes the theory of a son of the soil. Son of the soil ମାନେ ଯିଏ ଯୋଉ ଏରିଆରେ ଯାଉ ଖାଲି ଆଧିପତ୍ୟତା હોય તમે ଦେଖୁଥିବ ପିଲେ କଥା କଥାରେ କହନ୍ତିନି ପିଲାମାନେ ଏଇ ବିଶ୍ୱ ଘର ଶଙ୍କର ଆରେ ଶଙ୍କରପୁର ହଉ କି ଶିବପୁର ଗୋଟେ ଗୋଟେ ପିଲା ଏଇ ମୋର ଯୋଗ ମୋର ରଣିବ ଟୋନ ଚେଞ୍ଜ କରିଦେବେ କଥା କହିବେ ଜାଣିଛୁ ମୋ ହାତରେ କେତେଟା ଝିଅ ପିଲା 201 କେଇ ସାରା ପଡେ ଏଇ ଯୋଉ ଲିଙ୍କ ଗୋଟେ ହଉଛି ଗୋଟେ ପିଲା କହିଲା ସେଇଟା ବାହାର ନେଗେଟିଭ ରିଜନାଲ ମୁଁ ଶୁଣିଛି ବହୁତ ଲୋକଙ୍କ ପାଖରୁ ବହୁତ ଲୋକଙ୍କ ପାଖରୁ ମୁଁ ଶୁଣିଛି ଏ ଯୋଉ ଏରିଆକୁ ଅନେଇକି ସମସ୍ତେ ମାନେ ମୁଁ ଏଇ ଏରିଆର ଲୋକ ମୋ ସାଇକି ଲାଗିବେ ତମେ ଦେଖିବ ସନ୍ ଅଫ ଦି ସଏଲ ଉଦାହରଣ ସ୍ୱରୂପ ଯଦି କଳିଙ୍ଗ ନଗର କଳିଙ୍ଗ ନଗରରେ ଇଣ୍ଡଷ୍ଟ୍ରି ହଉଛି କଳିଙ୍ଗ ନଗର ଜିତ କରିବେ କଳିଙ୍ଗ ନଗରର ଏ ଇଣ୍ଡଷ୍ଟ୍ରି ଯଦି ପୋଷ୍ଟି କରିବେ ଆମର ଏରିଆର ପିଲାମାନେ ପୋଷ୍ଟି ଦେବେ ଆରେ ତମ ଏରିଆରେ ପୋଷ୍ଟି ଦେଲେ ସିନା ସେଠି ବିଟେକ ଏମଟେକ ପିଲା ଥିଲେ ପୋଷ୍ଟି ନେବେ ଧର ଯୋଉ ନବମ ହେଲେ ସେଠି ଇଞ୍ଜିନିୟର ହବ ସେ କୋଉ ଗୋଟିଏ ଇଞ୍ଜିନିୟର ହବ ତେଣୁ ସନ୍ ଅଫ ଦି ସଏଲ ଭଲ ବେଳେ ବେଳେ ତମେ ରିଜିଓନାଲିଟି ସ୍ପିରିଟ ଦ୍ଵାରା ପଜିଟିଭ ଅଛି ନେଗେଟିଭ ଅଛି ରିଜିଓନାଲିଟି ଇନଫ୍ଲୁଏନ୍ସ ମୁଁ କରେ ମୁଁ ଏଠି ଗୋଟେ କଥା କହିବି ଧର ତମେ ଏଠି ଅଛ 26 ଜଣ କୋଉ ଡିଷ୍ଟ୍ରିକ୍ଟ କଟକ ଡିଷ୍ଟ୍ରିକ୍ଟ ଆମେ ତରୁଣ ଏକୁଟିଆ କୋଉଠିକାର କୋରାପୁଟ ଗୋଟେ କଥା ହଉଛି ତରୁଣ କଣ କରେ କହିକି ଦେଖେଇଦବ କୋରାପୁଟରୁ ଆସିଛି ମାନେ କୋରାପୁଟ ସିଗ୍ନାଲ କରେଇକି ଯିବି ସେଠି ରେକର୍ଡ କରିକି ଯିବି ବେଳେ ବେଳେ ପିଲା ମୁଁ ଉଦାହରଣ ସ୍ୱରୂପ କହିବି ତମ ଭିତରେ ପ୍ରୋଗ୍ରାମ ଗୋଟେ ଫଙ୍କସନ ଷାଠିଏ ହବ ପ୍ରୋଗ୍ରାମରେ ଏଇ 4 ଜଣ ପାର୍ଟିସିପେଟ କଲେନି ଆଉ ଯେତିକି ଯାକେ ଆମେ ଅଛି ସବୁ ସେଠି ଷାଠିଏ ଇଏ କହିଲେ ଠିକ ଅଛି ତମେ ଆଜି ତାତେ ହେଇ ହଉକା କିନ୍ତୁ ପାଠ ପଢାରେ ଆମେ 4 ଜଣ ଦେଖିବାକୁ ଆମେ ଡୋମିନେଟ ଅଛି ଇଟ ଇଜ ନଥିଙ୍ଗ ବଟ ବେଳେ ବେଳେ ଯିଏ ଯୋଉ ରିଜିଅନ ଡେଭଲପମେଣ୍ଟ କରିଥାଉ ନା କାହିଁକି ମୁଁ କହିବି ରିଜିଓନାଲ ମଧ୍ୟ କିଛି ପଜିଟିଭ ଇମ୍ପାକ୍ଟ ଅଛି ଯୋଉଟା କଣ କରେ ରିଜିଅନ ଡେଭଲପମେଣ୍ଟ କରିଥାଏ ପର୍ଟିକୁଲାର ଇଣ୍ଡିଭିଜୁଆଲିଷ୍ଟିକ ସୋସାଇଟିର ଡେଭଲପମେଣ୍ଟ ନେକ୍ସଟ ଷ୍ଟୁଡେଣ୍ଟସ regionalism stands sorry regionalism reflects the psyche of the relative ଉଦାହରଣ ସ୍ୱରୂପ ପିଲେ କହିବି ତମେ ଜାଣିଥିବ ନର୍ଥ କୋରିଆ ତାର ପର୍ସପେକ୍ଟିଭ ସବୁବେଳେ ସ୍ପିରିଟ ଅଫ ରିଜିଓନାଲ ପିଲେ ଆମେ ଡେମୋକ୍ରାସିରେ ବିଶ୍ୱାସ କରୁଛେ ଡେମୋକ୍ରାସିରେ ବିଶ୍ୱାସ କରୁଛେ ଆମେ ଡେମୋକ୍ରାସିରେ ମୁଁ ବର୍ତ୍ତମାନ ଆଣିକି କଣ କରିବି ପିଲେ ତମେ ଅଛ 37 ଜଣ 35 ଜଣ ପିଲା ଅଛି ମୁଁ 35ଟା କଣ କଲି ଆଣିଲି କେକ୍ ମାନେ କାକେରା ନେଇକି ଆସିଲି 35ଟା ଆଣିକିରି ଗୋଟିଏ ତାକୁ ଗୋଟିଏ
ତାକୁ ଗୋଟିଏ ଦେଲି ମୁଁ କହିଲି ପିଲା ରାତିକି କେହି ଖାଇବ ଗୋଟେ ଗୋଟେ ଖାଇଲା ପିଲା କିନ୍ତୁ ସେଇ 35 ଦିନ 7 ଜଣ ପିଲାକୁ ପାଞ୍ଚ ପାଞ୍ଚଟା ଦେଇଥାଉ ସେ ଚାରି ସେ ତିନି ଏମାନେ ପାଞ୍ଚ ପାଞ୍ଚଟା ଖାଇଲେ ରାତି ଭୋକ ହେଇଥାନ୍ତେ କି ରହିଥାନ୍ତେ ମୁଁ ଯେତେବେଳେ 37 ଜଣଙ୍କୁ ବାଣ୍ଟି ଦେଲି ତମର କାହାର ପେଟ ପୁରିଲା କି କାହାକୁ ସାଟିସ୍ଫାକ୍ସନ ଦେଲା କି ଦେଲାନି ଏଇଭଳିଆ ଡେମୋକ୍ରାଟିକ ଗଣତନ୍ତ୍ର ଶାସନ କରୁଛି ଇକ୍ୱାଲିଟି ମେଣ୍ଟେନ କରା କାକରା ଲୋକକୁ ଦେଇଥାନ୍ତି ବର୍ତ୍ତମାନ ନାଇଁ ଗୋଟେ ଗୋଟେ ଲୋକକୁ ଗୋଟେ ଗୋଟେ କାକରା ଦିଏ କିନ୍ତୁ ପିଲେ ଆମର ବିଶେଷ କରି ଜର୍ମାନୀ ଡେଭଲପମେଣ୍ଟ କରିଛି ସେ ସମୟରେ ଡିକ୍ଟାଟୋରିଆଲ ନାଜିଜମ କହିବା ଉଦ୍ଦେଶ୍ୟ ବୁଝ कम्युनिस्टिक मैनिफेस्टो माने इसके प्रिंसिपल को बेस करके किए नॉर्थ कोरियन कम्युनिस्ट शासन पर वन पार्टी डिपेंडेंट शेप जो वन रूल वन पार्टी वन पॉलिटिशियन डिक्टेटर शासन में नहीं नॉर्थ कोरिया रे चलो पिले हमें देखिबा जोटी पिले स्ट्रिक्ट रूल रेगुलेशन होची से एरिया रो मध्ये रीजनल डेवलपमेंट को एली कहबे तमे एटा के मने रे किछ भाबिबने एक पिला 94% रखबने जदी माटरला केमिन नरक देखा ये पिला 94 रखिबनी तरुण 94 रखिबनी विश्वजित 94 रखिबो ना तमे समस्त तम जेति स्टैंडर्ड एजुकेशन करते बढ़िया स्टैंडर्ड रखिबो किंतु सब पिला डिपेंड करछि काहा ऊपर टीचर मोर परिवार विषय माना तुमको पाठ दिया ही गला ले घर पढ़ी के आसीबो एटा डेमोक्रेसी तुमको पाठ दिया हला आइ के पढ़ी ना चारि पारे पांच बारे एटा हला कोन डिक्टेटोरियल ये प्रिंसिपल बहुत डेवलपमेंट हुए सही दिन नहीं खूब शीघ्र नॉर्थ कोरिया डेवलपमेंट तम मन को डेवलपमेंट मु कहू तमे एबे माड खाइलो जेतले प्लस 2 रिजल्ट हाइलो सर्टिफिकेट लेखा हो 96% ब्रैकेट रे माड खाइ छोटे बेले कोन माड खाइ ना छोटे बेले माड खाइ छ बाबा डिसिजन ठीक आछियो लेले तो माड खाइलो दरकार रियल फैक्ट कहूची हम डेवलपमेंट करिया पई मु कहबा कथा सब प्रकार हमको रूल एंड रेगुलेशन वी मस्ट इम्प्लीमेंट द आयरन रूल कोटाकड़ी इम्प्लीमेंट हवा दरकार ए रेगुलेशन दियाला हर क्लास में पढ़ी के चीन क्षेत्र माड हला हबो नि कोन आज काली लोग कोन भय करते नि कोची ए मारो ना छुआ आसीबे तो आसीबे नि कोठी उनका कोची अलगा कोची रे मार ओडी जे करी आ को कोची की चेके माड हला बहुत गले घर बापा मां के तुम चेकी देरो काई को कोची की जाउनु बापा मां बाडे तो पाठ पढिबेनी वो तेणु आमर मारटा मध्य डेमोक्रेटिक ऑर्डर हवा दरकार पर्टिकुलरली किछि पिला नुहे इक्वली पनिशमेंट हट टू बी गिवन टू ऑल तेणु पिले मन रख जेते बेले हम डेवलपमेंट बेले बेले कोन करूछि हमर रिफ्लेक्स साइकिल रिलेटिव डेप्रिवेशन भाईबी आ मामा आछि त मोर केउ जब मयूरभंज एठी मु कहबी समस्त लोक कटक डिस्ट्रिक्ट मामा होछि मयूरभंज मुगे कटक डिस्ट्रिक्ट पिला माने 25% ଥିବ ଆଉ ତ ଗୋଟେ ପିଲା ଅଛି ସେ ରଖିବନି ମୁଁ କଟକ ଲୋକ ଏଇଟା ହେଲା ଫିଲିଙ୍ଗ ଅଫ ଏଇଟା ଗୋଟେ ସାଇकोलॉजिकल ତ ଡିଗ୍ରିଗେସନ ଆଣିଲାନି ସେ ଗଲା ପରେ ରେଜିଷ୍ଟ୍ରି କାପସରେ ବସିକି ଯିବ द्रौपदी मैडम नमस्कार आपण कोई प्रेसिडेंट केमिति होले दिलीप सर कहउछन्ती कोन ना मयूर पिला रिजल्ट भलो पढिबेनी कटक पिला भलो पढिबेनी तार गोटे साइकिल डेफिनेशन हुए तुम जेते बेले रिजनली हमें गोटे एरिया को बहुत अपग्रेडेड करले आ गोटा को डाउन ग्रेडेड करले गोटे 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 साइकिल डेफिनेशन नेक्स्ट स्टूडेंट्स regionalism stands against nationalism what is the spirit of nationalism spirit of nationalism means national development without any discrimination मु उदाहरण स्वरूप कहबी समान भितर स्मृति युक्त सियोर रखिबो 100% मु भाबी जे प्रेडिक्शन करूची नियर अबाउट 92 स्मृति रो पूरा माने क्यू एंड यू होची के ना ज्योतिका स्मृति जदी पहुची 12:45 के गोटाई जगह ज्योतिका मध्ये गोटाई जगह पहुची सी जते बेले रहला 94% ये रहला 2% हमने समस्त कोन करे हाथ संगे कंपटीशन करी पाठ पढलो ऑल सिक्योर्ड 92% जते बेले तमरो इंडिविजुअल डेवलपमेंट हैला दैट इज नथिंग बट द स्पिरिट ऑफ रिजनलिज्म किंतु जते बेले ऑल टोटल डेवलपमेंट हैला दैट इज द स्पिरिट बात नहीं हमर प्रकृति रे नेशनल डेवलपमेंट केते बेले होबो ओडिशा डेवलपमेंट बिहार डेवलपमेंट वेस्ट बेंगल डेवलपमेंट ऑलमोस्ट ऑल स्टेट्स एंड यूनियन टेरिटरी सब गुडा डेवलपमेंट हला सेटा नेशनल डेवलपमेंट एवं नेशनल डेवलपमेंट जते होबो मन रखो
पर्टिकुलर रिजनल डेवलपमेंट हवा दरकार तब जानी बोले केरला एर्नाकुलम 100% एजुकेटेड जितेबाला एर्नाकुलम डेवलपमेंट है एजुकेशन जितेबाला कौन कराला गोटे विलेज रो डेवलपमेंट करागला विलेज परे गोटे पंचायत रो डेवलपमेंट कला गोटे पंचायत परे गोटे पंचायत समिति रो डेवलपमेंट करागला तारे गोटे डिस्ट्रिक्ट रो डेवलपमेंट हैला ऑटोमेटिकली ट्राई टू अंडरस्टैंड माय पॉइंट ऑफ व्यू तेणु जितेबाला हमें पर्टिकुलरली गोटे एरिया रो डेवलपमेंट करिचे इनिशियल स्टेज रे सेटा गोटे रीजनल डेवलपमेंट लेकी ମାନେ ତ ତମେ ବର୍ତ୍ତମାନ ମୁଁ କହିବି 27 ଜଣ ପିଲା ଏଠି ଅଛ ଇଣ୍ଡିଭିଜୁଆଲି ଅଭିଷା ଡେଭଲପମେଣ୍ଟ କଲେ ତମ କ୍ଲାସ ର ଡେଭଲପମେଣ୍ଟ ଜେସିକା ଡେଭଲପମେଣ୍ଟ କଲେ ତମ କ୍ଲାସ ର ଡେଭଲପମେଣ୍ଟ ସ୍ମୃତି ଡେଭଲପମେଣ୍ଟ କଲେ ତମ କ୍ଲାସ ର ଡେଭଲପମେଣ୍ଟ ଅଲ୍ ଟୋଟାଲ ଡେଭଲପମେଣ୍ଟ ଯଦି ପର୍ସପେକ୍ଟିଭ ହେଇଯିବ ତାହେଲେ ତ ଡେଭଲପମେଣ୍ଟ ଲର୍ଣ୍ଣିଂ ଓଡ଼ିଶାର ଡେଭଲପମେଣ୍ଟ ଇଣ୍ଡିଆର ଡେଭଲପମେଣ୍ଟ ଦ୍ୟାଟ୍ ଇଜ ଦ ସ୍ପିରିଟ ଅଫ ନ୍ୟାସନାଲିଜମ ବିହାର ଡେଭଲପମେଣ୍ଟ ଇଣ୍ଡିଆର ଡେଭଲପମେଣ୍ଟ ଦ୍ୟାଟ୍ ଇଜ ଦ ସ୍ପିରିଟ ଅଫ ନ୍ୟାସନାଲିଜମ ତେଣୁ ରିଜିଓନାଲ ଡେଭଲପମେଣ୍ଟ ହେଲା ପରେ ଦ୍ୟାଟ୍ ଇଜ ଦ ଟ୍ରାନ୍ସଫରମେସନ ଟୁୱାର୍ଡସ ନ୍ୟାସନାଲ ଡେଭଲପମେଣ୍ଟ କିନ୍ତୁ ଆମର ଫିଲିଂସ୍ କଣ ହଉଛି ନେଗେଟିଭ ରେ ମୋ ରିଜିଅନ ଖାଲି ଡେଭଲପମେଣ୍ଟ ହବ ମୋ ରିଜିଅନ ର ମୋ ଷ୍ଟେଟ ରେ ଖାଲି ରେଳ ଗାଡି ଚାଲିବ ଆଉ କୋଉ ଷ୍ଟେଟ ରେ ରେଳ ଗାଡି ଯିବନି ପ୍ରିନ୍ସିପଲ ଅଫ ଲାଗୁ ଚାଲିବ ମାନେ ମମତା କିଏ କହିଲା ମୁଁ ରେଳ ନେବି କିଏ କହିଲା ମୁଁ ରେଳ ଯେ ରେଳ ନେଇକି ମାନେ କଥା ଶୁଣିଲେ ରେଳ ଟ୍ରେନ କିଏ ନେଇକି ଶବ୍ଦ ରେଳ ଏଇଟା ନେଗେଟିଭ ପର୍ସପେକ୍ଟିଭ ସେଇଥିପାଇଁ କୁହାଯାଉଛି ବେଳେ ବେଳେ ରିଜିଓନାଲିଟି ଫିଲିଂ ଟା regard କରିଥାଏ regionalism expresses yourself in the development of one region at the cost of other regions ସେଇଟା ହଉଛି କଥା ଉଦାହରଣ ସ୍ୱରୂପ କହିବି ପିଲେ ଆସିଛି ବହି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପିଲାକୁ ଗୋଟେ ଗୋଟେ କପି ଫ୍ରିରେ ଦିଆଯିବ କପି ଦିଆଯିବ ସାମ୍ପଲ ପେପର ଜଣକୁ ଦିଆଗଲା ହିଷ୍ଟ୍ରି ଜଣକୁ ଦିଆଗଲା ଏଜୁକେସନ ଜଣକୁ ଦିଆଗଲା ପଲିଟିକାଲ ସାଇନ୍ସ ଜଣକୁ ଦିଆଗଲା ଇଂଲିଶ ଗୋଟେ ଗୋଟେ କପି ଆସିଛି ଆମ ପୁଅ ପିଲାମାନେ କଣ କଲେ ଆମେ ଛାଡିବୁ ସେ କହିଲେ ଅଫିସରେ ଯେତିକି ଜଣଙ୍କ ବୁକ୍ ଅଛି ଆପଣଙ୍କର ନେଇକି ପଳେଇବେ ତାହେଲେ କହିଲ ସେ 3 ଜଣଙ୍କର ଡେଭଲପମେଣ୍ଟ ହେଲା ତମେ ଯୋଉ ମହିଳା ଅଛ ଏଠି 24 ଜଣ ତମର ଡେଭଲପମେଣ୍ଟ ହେଇପାରିଲା କି ଡେଭଲପମେଣ୍ଟ ହେଇପାରିଲା that is the spelling of regionalism and what we proceed to say about regionalism may be accepted sorry regionalism expresses itself in the development of one region at the cost of other regions ଏମାନେ ଯୋଉ ବହି ପାଇଥାନ୍ତେ ଯୋଉ ବହି ପତ୍ର ପାଇଥାନ୍ତେ ସେ 3 ଜଣ ଯାକ ଟୋଟାଲି କମ୍ପ୍ଲିଟ କଲେକ୍ସନ କୋଟା ଷ୍ଟାର୍ଟ କଲା କାହାକୁ particularly regionalism may be accepted both as a narrow and nationalistic feeling it is a narrow minded conservative attitude particularly गोटे region ର attitude particularly गोटे region ର development concept ଯେତେବେଳେ ଆମେ relate କରୁ କଣ କି vulgarism consist of regionalism in area regionalism is a complex and multi-dimensional phenomenon hence can be follow I can follow ମୁଣ୍ଡ ବୁଲଉଛି ଗୋଟେ କଣ ପିଲାମାନଙ୍କ ପାଇଁ ପାଣିର ଆଧାର କିଏ କହିଥିଲେ ପିଲାମାନେ ଆମର ଭଲ ରେଜଲ୍ଟ କରିବେ ଆଉ 2 ମାସ ତାଙ୍କ ପାଇଁ ସବୁ କିଛି ସାକ୍ରିଫାଇସ କରିବା ହାୟର କରିବେ ସାକ୍ରିଫାଇସ କରିବା ଟାଇମ ଦେବା ରେଜଲ୍ଟ ଭଲ କରିବେ ଭଲ କଲା ବେଳେ ସିନା ଗ୍ରୁପ ଫଟୋଟା ଭଲ ଦେଖିବ ଆଉ ଯଦି ଗ୍ରୁପ ଫଟୋ ଦିହରେ ଆମେ ସବୁ ଟିଚର ମାନେ ଛିଡା ହେଇଯାଉ କେତେ ଜଣଙ୍କ ସହିତ ଉଠୁଛି ଗ୍ରୁପ ଫଟୋ 35 ପାସ୍ କରିଛନ୍ତି କେତେ 5 30 ଜଣ କଣ କହୁଥିବେ ସାର ମାନଙ୍କ ନାଁ ସବୁ ଏଇଟା ଆମେ କହିବାକୁ ଦବୁନି a number of persons are responsible for the development of regionalism among the people of a particular region. प्रकृत बहुत गुड़ा फैक्टर अच्छी बहुत गुड़ा कजेस अच्छी regionalism ପାଇଁ जोटा कौन करिबा डिस्कशन करिबा हमेशा एक पूरा प्रॉब्लम इट इज स्पेशली ना लिखा है कि इसको सोशियोलॉजी लेवल है सोशियोलॉजी क्लास को देखो